ଏହି ମେଘୁଆ ପାଗରେ ଯଦି ଆପଣମାନଙ୍କୁ କିଛି ସ୍ପେଶାଲ ଖାଇବାକୁ ଇଚ୍ଛା ଲାଗେ ତାହେଲେ ଏହି ରେସିପିକୁ ଟ୍ରାଏ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ବ୍ରେଡ୍ ପକୋଡ଼ାର ରେସିପି। କିଛି ବ୍ରେଡ୍ ନେଇଯିବା, ପିଆଜ, ବିଟ୍, ଗାଜର, ସିମଲା ମିର୍ଚ, ହେଙ୍ଗୁ, ରେଡ୍ ଚିଲି ପାଉଡର, ଅଦା, କୁରାକୁ ଏସବୁ ନେଇକି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବିଟ୍, ଗାଜର ସବୁ ଜିନିଷକୁ ଏଡ୍ କରିଦେବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ବ୍ରେଡ୍ ପକୋଡ଼ା ଗରମ ଗରମ ଖାଇଲେ ଆପଣମାନେ ବିଶ୍ୱାସ କରିପାରିବେନି, ଥରେ ଟ୍ରାଏ କରି ବାରମ୍ବାର ପୁରା ଟ୍ରାଏ ହିଁ କରୁଥିବେ। ଦେଖନ୍ତୁ, ରେଡ୍ ଚିଲି ପାଉଡର ସ୍ୱାଦ ଅନୁଯାୟୀ ଲୁଣକୁ ଏଡ୍ କରିଦେବା। ଅଳ୍ପ ଟିକେ ପାଣିକୁ ପକାଇ ଏହାକୁ ଆମେ ପକୁଡ଼ିର ବେଟର ଯେମିତି ଥାଉଛି ଆମେ ସେହିଭଳି ମିକ୍ସ କରିଦେବା ପାଣି ପକାଇକି। ଟେଣ୍ଟଣା, ଆମର ବେଟର ବି ରେଡ଼ି ହୋଇଛି। ଏବେ ଫଟାଫଟ ଚାଲ ଆମେ ବ୍ରେଡ଼କୁ ମଝିରୁ କଟ୍ କରିଦେବା। କାଟି ଦେଇକି ବେସନରେ ଗୋଳେଇ ଗରମ ଗରମ ତେଲରେ ଆମେ ଛାଡ଼ିଦେବା। ଏହି ବ୍ରେଡ୍ ପକୋଡ଼ା କରି ଆପଣମାନେ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ମୁଁ ତ ତିଆରି କରି ଖାଇସାରିଲିଣି, ଆପଣମାନେ କରିକି ଖାଆନ୍ତୁ। ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ରେସିପି କେମିତି ଲାଗିଲା।